ଆଉ ଗୋଟେ କଥା ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣଙ୍କ ସହଧର୍ମିଣୀ ମଧ୍ୟ ଆପଣଙ୍କ ସାଥିରେ ଏଠି ଅଭିନୟ କରନ୍ତି, କେମିତି ଫ୍ୟାମିଲି ଗୋଟେ ସାଥିରେ ଗୋଟେ ସିମିଲାରିଟି ହୋଇକି ଚାଲିଥାଏ ଆପଣଙ୍କର? ନାଇଁ, ମୋ ସହଧର୍ମିଣୀ ନଥିଲେ ମୁଁ ଆଜି ଏ ଜାଗାରେ ନଥାନ୍ତି। ତାର କାରଣ ହଉଛି, ମାନେ ଯୁଦ୍ଧ କରିବାକୁ ହେଲେ ଗୋଟେ ଯୋଦ୍ଧା ଦରକାର, ପ୍ରତିପକ୍ଷ ଯୋଦ୍ଧା ସେତିକି ଷ୍ଟ୍ରଙ୍ଗ ଥିବା ଦରକାର। ଗାଁ ପଡ଼ିଆରେ ଖେଳିଲେ କେହି ଜାଣିବେନି, ବାରବାଟିରେ ଖେଳିବା ଦରକାର। ତେଣୁ ସେ ବାରବାଟି ହଉଛି ମୋ ପାଇଁ ଶିବାନୀ ଗଣନାଟ୍ୟ, ଆଉ ପ୍ରତିପକ୍ଷ ଖେଳାଳି ହେଉଛି ମୋ ସ୍ତ୍ରୀ ଟିକି। କାରଣ ଦର୍ଶକମାନେ ଗୋଟେ କଳାକାରକୁ କେତେ ଭଲ ପାଆନ୍ତି ମୁଁ ସେଟା ଟିକି ପାଖରୁ ଦେଖିଛି। ମୁଁ ଯେତେବେଳେ ପ୍ରଥମେ ଆସିଲି ଯାତ୍ରା ସରିବା ପରେ ଗଲା ପରେ ଟିକିକି ବହୁତ ଲୋକ ଭଲ ପାଆନ୍ତି, ପ୍ରଶଂସା କରନ୍ତି, ମତେ କେହି ପଚାରନ୍ତିନି। ସେତେବେଳେ ଗୋଟେ ସ୍ୱାମୀ ହିସାବରେ ମୋ ମନରେ ଘୃଣା ମାନେ ହିଂସା ଭାବ ଆସେ ନା, ଗୋଟେ କଳାକାର ହିସାବରେ ଆସେ, ତାକୁ ଏତେ ଭଲ ପାଉଛନ୍ତି ମତେ ଭଲ ପାଉନାହାନ୍ତି, କଣ କଲେ ଭଲ ପାଇବେ, ଏଇ ଯୋଉ ଚେଷ୍ଟା ମନ ଭିତରେ ଆସିଲା ସେ ଚେଷ୍ଟା ଆଜି ଯୋଉଠି ପହଞ୍ଚେଇଛି, ଆପଣମାନେ ଯାହା ଯୋଉଠି ପହଞ୍ଚେଇଛନ୍ତି ମତେ। ତେଣୁ ମୁଁ ଯଦି ସେ ଭଲ ପାଇବାର ସ୍ୱାଦ ନ ଦେଖିଥାନ୍ତି କେବେ ଚାଖିବା ପାଇଁ ଇଚ୍ଛା କରିନଥାନ୍ତି। ଆଉ ଗୋଟେ କଥା, ଓଡ଼ିଶାର ଏକ ପ୍ରାଚୀନ କଳା ହେଉଛି ଏ ଲୋକକଳା ହେଉଛି ଯାତ୍ରା, ଯାହାକି ଆପଣ ଆଉ କୋଉଠି ଦେଖିବାକୁ ପାଇବେ, ସାରା ବିଶ୍ୱ ଦେଖିବେ କେବଳ ଯାତ୍ରା ହିଁ ଆପଣ ଓଡ଼ିଶାରେ ପାଇବେ। ଆଉ ଗୋଟେ କଥା, ଯାତ୍ରା ମତେ ବହୁତ ଆଗରେ ଅଛି, ଓଲିଉଡ ହଉ ବଲିଉଡ ହଉ ବିଭିନ୍ନ ପ୍ରକାର ଜିନିଷ ଅଛି, ତାକୁ ପଛରେ ପକେଇକି ଯାତ୍ରା ଅଛି ଆଗରେ। ଆପଣ ଗୋଟେ କଥା କହିବେ ଯାତ୍ରା, ଆଉ ଗୋଟେ ଜିନିଷ ଆସିଛି ଅଶ୍ଳୀଳତା। ଆଚ୍ଛା, ଯାତ୍ରା ଅଶ୍ଳୀଳତା ପାଇଁ ଆଗକୁ ଆସିଛି ନା ନିଜର ବହିର ଷ୍ଟ୍ରଙ୍ଗନେସ୍କୁ ଆଧାର କରି ଆଗକୁ ଆସିଛି? ନାଇଁ, ଯାତ୍ରା ସବୁବେଳେ ଯାତ୍ରାକୁ ନେଇ ଆଗକୁ ଆସେ, ଅଶ୍ଳୀଳତା ଖରାପଟା ସବୁଠି ଖରାପ। ଯାତ୍ରା ମଞ୍ଚ ହଉ ସିନେମା ହଉ, ସିନେମାରେ ଲୋକମାନେ କହିବା ପାଇଁ ଏଇଠି ସୁଯୋଗ ପାଆନ୍ତିନି, ଯାହାଫଳରେ ସେମାନେ ପରଦା ଉପରେ ଦେଖନ୍ତି, କିନ୍ତୁ ଯାତ୍ରାର ଅଶ୍ଳୀଳତା କହିବା ପାଇଁ ସୁଯୋଗ ପାଆନ୍ତି, ଲାଇଭ ଦେଖନ୍ତି ବୋଲି। ଅଶ୍ଳୀଳତା ଆଜି ନାହିଁ, ଅଶ୍ଳୀଳତା ବହୁତ ଆଗରୁ ଅଛି, ଏହା ଯଥେଷ୍ଟ ପୂର୍ବରୁ ଆମମାନଙ୍କୁ ସାବଧାନ ହେବାର ଥିଲା, ଯାହାଫଳରେ ଆଜି ଏ ଦିନରେ ଏଭଳି ପରିସ୍ଥିତି କେବେ ଉପୁଜି ନଥାନ୍ତା।